हेलो फ्रेंड नमस्कार गुड मॉर्निंग मु प्रभाकर आपण देखुचंती ओडिया शक्ति टीवी आज होउची 15 सेप्टेम्बर 2020 सकाळर 20 बड़ गुरुत्वपूर्ण खबर पाइपारे प्रथमे जानिबे स्कूल कॉलेज को नहीं आसिला नुआ नियम खोलिबो एथर सेथिपाई वीडियो निश्चय देखिबे शेष जाए। 2 नंबर अपडेट रे ओडिसा रो आज केते जण कोरोना आक्रांत व्यक्ति चिन्हट होउचंती आपणक जिल्लारु केते जण चिन्हट हेले ता सहित 3 नंबर अपडेट रे वर्तमान समस्त संगरोध केन्द्र बंद होबाकु जाउची ता सहित 4 नंबर अपडेट रे मुख्यमंत्री नवीन पटनायक बड़ घोषणा 5 नंबर अपडेट रे पाइपारे वर्तमान सुधा बीजेडी रो विधायक प्रार्थी हेबे हॉलीवुड अभिनेता अरिंदम सेथिपाई आपनकु अनुरोध वीडियो को जमारु स्किप करंतु नाही शेष जाए निश्चय देखंतु जहाद्वारा देश विदेश ठू आरंभ करी ओडिशा रो समस्त गुरुत्वपूर्ण खबर पाइपारे आपनको भल पाइबा देबे वीडियो को लाइक करिबे तळे थिबा लाल कलर बटन टिकु टच करी सब्सक्राइब करी पाखरे बेल बटन टिकु टच करी ऑल नोटिफिकेशन ओके कर रखे जहाद्वारा सकाळर सब गुरुत्वपूर्ण खबर पाइपारे। परवर्ती खबर हाथी और व्याघ्र प्रकल्प पाई ओडिशा को मिली 36 कोटी रु अधिक टंका सूचना अनुसार बाघ हाथी भली विलुप्त प्रजातिर प्राणी पुनरुद्धार पाई प्रधानमंत्री नरेंद्र मोदी निरंतर उद्यम करुचंती ओडिशा एही प्रजातिर प्राणी संरक्षण पाई 2019-21 वर्ष रे भारत सरकार 36 कोटी रु ऊर्ध टंका देइचंती एने ट्वीट करी सूचना देइचंती केन्द्रमंत्री धर्मेन्द्र प्रधान एथिपाई प्रधानमंत्री नरेंद्र मोदी को वर्तमान सुधा कृतज्ञता जणाइचंती। आजर परवर्ती खबर आज पुणी ओडिशारु आरोग्य हेले 3,382 कोरोना आक्रांत एमानकु मिसाई आज सुधा ओडिशा रे 1,22,024 जण कोरोनारु आरोग्य बा सुस्थ होइकरी घरकु फेरिजंती एने राज्य स्वास्थ्य परिवार कल्याण विभाग पक्षरु ट्वीट करी सूचना दिया जाइछि। आपणको जिल्लारु आज केते जण सुस्थ होइकरी घरकु फेरिजंती जानिनियंतु खोर्धा जिल्लारु सर्वाधिक 503 जण सुस्थ होइथिबा बेले कटकरु 344 बरगडरु 262 जाजपुररु 177 मयूरभंजरु 175 भद्रकरु 167 बालेश्वररु 156 ढेंकानाळरु 146 पुरीरु 122 जगतसिंहपुररु 102 रायगडारु 95 गंजामरु 94 संबलपुररु 94 जण कोरोना आक्रांतरु सुस्थ होती। अपरपक्षे अनुगुरु 91 नयागढ़ 90 सोनपुरु 90 बलांगीरु 80 नवरंगपुरु 70 सुंदरगढ़ 70 झारसुगुड़ 68 केन्द्रापड़ 64 कोरापुटु 64 केन्दुझरु 51 कंधमालु 45 नुआपड़ 40 कलाहांडी 39 गजपति 29 बौद्धरु 27 मलकानगिरु 25 देवगढ़ 12 जन सुस्थ होकरी घर को फेरी। आज परवर्ती खबर एलएसी रे जिनपिंग रणनीति फ्लॉप भारतर मोदी सरकार स्थिति मजबूत स्वीकार कले चीन एक्सपर्ट सूचना अनुसार लद्दाख समेत वास्तव नियंत्रण रेखा एलएसी रे चीन रो दुर्बलता भारतर मजबूत स्थिति को चीन रक्षा विशेषज्ञ मध्य स्वीकार करिचंती। कारण अमेरिका पत्रिका न्यूज वीक रे प्रकाश को एक आलोचन रे चीन रो रक्षा विशेषज्ञ गॉर्डन जी चांग भारत को घेरबा लागि राष्ट्रपति सी जिनपिंग को रणनीति दुर्बल होउथिबार देखा जाउथिबार उल्लेख करचंती। ता सहित गलवान परिस्थिति रे पाइथिबा शिक्षा भारत पई बेस उपदेय होउथिबा लेखिचंती। कारण मोदी सरकार को स्थिति चीन सरकार ठारु अधिक मजबूत बोली चीन मध्य माने नेइछि। आजर परवर्ती खबर सेप्टेम्बर 29 रु राज्य विधानसभा मौसुमी अधिवेशन सूचना अनुसार आसंता सेप्टेम्बर 29 तारीख रु 7 अक्टोबर जाए राज्यर विधानसभा मौसुमी अधिवेशन एने विधानसभा सचिवालय पक्षरु विज्ञप्ति प्रकाश पाई 8 दिन धरी चलवाक मौसुमी अधिवेशन प्रश्न काल रही कोरोना संकट को दृष्टि रखी एभली निष्पत्ति निजाइवर सूचना मिली। कारण अक्टोबर 2 तारीख गांधी जयंती गृह बंद रखे रविवार दिन विधानसभा अधिवेशन चलो नियम अनुसार अधिवेशन आरंभ दिन
ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ ଅଭିଭାଷଣ ରଖିବେ। ସାଧାରଣତଃ ବିଧାନସଭା ମୌସୁମୀ ଅଧିବେଶନ ଜୁଲାଇ ମାସରୁ ଆରମ୍ଭ ହୋଇଥିବା ବେଳେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଏହାକୁ ଘୁଞ୍ଚାଇ ଦିଆଯାଇଥିଲା। ଆଜିର ପରବର୍ତ୍ତୀ ଖବର, ବାଲେଶ୍ୱର ଉପନିର୍ବାଚନ ପ୍ରାର୍ଥୀ ହେବେ ଅଲିଉଡ୍ ଅଭିନେତା ଅରିନ୍ଦମ। ସୂଚନା ଅନୁସାରେ ଖୁବ୍ ଶୀଘ୍ର ବାଲେଶ୍ୱର ଉପନିର୍ବାଚନ ତାରିଖ ଘୋଷଣା ହେବାକୁ ଯାଉଥିବା ବେଳେ ରାଜ୍ୟର ପ୍ରମୁଖ ରାଜନୈତିକ ଦଳ ବାଜିମାତ କରିବାକୁ ପ୍ରସ୍ତୁତ ହେଲେଣି। 2019 ସାଧାରଣ ନିର୍ବାଚନରେ ନିଜ ଗଡ଼ ହରାଇଥିବା ବିଜେଡି ବିଜେପି ବିଧାୟକ ମଦନ ମୋହନ ଦତ୍ତାଙ୍କ ଦେହାନ୍ତ ପରେ ଏହି ଆସନ ପୁନର୍ବାର ଫେରି ପାଇବାକୁ ପ୍ରୟାସ ଆରମ୍ଭ କରିଦେଲାଣି। ଏହି ବାଲେଶ୍ୱର ବିଧାୟକ ଆସନ ପାଇଁ ଓଡ଼ିଆ ଫିଲ୍ମର ଅଭିନେତା ହିରୋ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଭେଣେଇ ଅରିନ୍ଦମ ନା ବିଜେଡି ଆଗଧାଡ଼ିରେ କିଛି ନେତା ନିର୍ଦ୍ଧାରିତ କରିସାରିଲେଣି। ଫଳରେ ଆଗାମୀ ଉପନିର୍ବାଚନରେ ଅଲିଉଡ୍ ଅଭିନେତା ଅରିନ୍ଦମ ହେବେ ବିଜେଡିର ବିଧାୟକ ପ୍ରାର୍ଥୀ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ବନ୍ଦ ହେବ ସମସ୍ତ TMC ବା ଅସ୍ଥାୟୀ ମେଡ଼ିକାଲ ସେଣ୍ଟର ସଙ୍ଗରୋଧ କେନ୍ଦ୍ର। ସୂଚନା ଅନୁସାରେ ସମସ୍ତ ଅସ୍ଥାୟୀ ମେଡ଼ିକାଲ ସେଣ୍ଟର TMC ବା କୋଭିଡ୍ କେୟାର ହୋମ CCHକୁ ତୁରନ୍ତ ବନ୍ଦ କରିବା ପାଇଁ ସମସ୍ତ ଜିଲ୍ଲାପାଳ ମ୍ୟୁନିସିପାଲିଟି କମିଶନରଙ୍କୁ ରାଜ୍ୟ ସରକାର ଆଜି ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଯେଉଁ ସବୁ କୋଭିଡ୍ କେୟାର ସେଣ୍ଟରରେ ରୋଗୀ ନାହାନ୍ତି ସେଗୁଡ଼ିକୁ ମଧ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର ଏନେଇ ସମସ୍ତ ଜିଲ୍ଲାପାଳ ମ୍ୟୁନିସିପାଲିଟି କମିଶନରଙ୍କୁ ଚିଠି ଲେଖିଛନ୍ତି। ରାଜ୍ୟର TMC CCH ଗୁଡ଼ିକରେ ରୋଗୀ ନଥିବାରୁ ସେଗୁଡ଼ିକୁ ତୁରନ୍ତ ବନ୍ଦ କରିବା ପାଇଁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ମନ୍ଦିରର ସେବାୟତଙ୍କୁ ମିଳିବନି କୌଣସି ଆର୍ଥିକ ସହାୟତା। ସୂଚନା ଅନୁସାରେ ଏଣିକି ମନ୍ଦିର ସେବାୟତଙ୍କୁ ମିଳିବନି କୌଣସି ଆର୍ଥିକ ସହାୟତା, ଏନେଇ ଆଜି ସଫା କରିଛନ୍ତି ରାଜ୍ୟ ସରକାର। କାରଣ ବାୟତଙ୍କୁ କୌଣସି ଆର୍ଥିକ ସହାୟତା ଯୋଗାଇ ଦିଆଯାଇପାରିବ ନାହିଁ ବୋଲି ରାଜ୍ୟ ସରକାର ଆଜି ହାଇକୋର୍ଟକୁ ଅବଗତ କରିଛନ୍ତି। ଏପରି ହେଲେ ସମ୍ବିଧାନ ଧାରା 27ରେ ଉଲ୍ଲଂଘନ ହେବ ବୋଲି ସରକାର କହିଛନ୍ତି। ସେବାୟତଙ୍କୁ ସହାୟତା ନେଇ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର, କୋରାପୁଟ ମା ମଙ୍ଗଳା ମନ୍ଦିରର ସେବାୟତ ପକ୍ଷରୁ ହାଇକୋର୍ଟରେ 2 ପିଟିସନ ମାମଲା କରାଯାଇଥିଲା। ସେପଟେ ରାଜ୍ୟ ସରକାର ମନା କରିଛନ୍ତି କୌଣସି ସେବାୟତଙ୍କୁ ମିଳିବନି ଆର୍ଥିକ ସହାୟତା। ଆଜିର ପରବର୍ତ୍ତୀ ଖବର, NTA UGC NET ପରୀକ୍ଷା ପୁଣି ଘୁଞ୍ଚିଲା। ସୂଚନା ଅନୁସାରେ ପୁଣି ଥରେ ଘୁଞ୍ଚିଛି UGC NET ପରୀକ୍ଷା। କାରଣ ଆସନ୍ତା 24 ସେପ୍ଟେମ୍ବର ଦିନ ପରୀକ୍ଷା ହେବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ 16 ସେପ୍ଟେମ୍ବରରେ ପରୀକ୍ଷା ଅନୁଷ୍ଠିତ ହେବାର ଥିଲା, ଯାହାଦ୍ୱାରା ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି 16, 17, 22 ଏବଂ 23 ସେପ୍ଟେମ୍ବରରେ ହେବ ପରୀକ୍ଷା। ଏହାକୁ ଦୃଷ୍ଟିରେ ରଖି UGC NET 2020 ପରୀକ୍ଷା ବର୍ତ୍ତମାନ 24 ସେପ୍ଟେମ୍ବରକୁ ଘୁଞ୍ଚାଇ ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ପ୍ରତୀକ୍ଷାର ଘଟିବ ଅନ୍ତ, ପୁଣି ଖୋଲିବ 21ରେ ସ୍କୁଲ କଲେଜ। ସୂଚନା ଅନୁସାରେ ସେପ୍ଟେମ୍ବରରେ ଖୋଲିବ ସ୍କୁଲ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଛାତ୍ରଛାତ୍ରୀଙ୍କ ପାଇଁ ଜାରି କଲେ ଗାଇଡ଼ଲାଇନ୍। ସୂଚନା ଅନୁସାରେ ଆସନ୍ତା ସୋମବାର ଅର୍ଥାତ 21 ସେପ୍ଟେମ୍ବର ଦିନ ଦେଶରେ ବିଭିନ୍ନ ସ୍ଥାନରେ ସ୍କୁଲ ଖୋଲିବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ବିଦ୍ୟାଳୟରେ ପିଲାମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ଗାଇଡ଼ଲାଇନ୍ ଜାରି କରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ଅଶ୍ୱିନ କୁମାର ଚୌବେ ରବିବାର ଦିନ ନିଜେ ଟ୍ୱିଟର ହ୍ୟାଣ୍ଡେଲରେ ଏହି ଗାଇଡ଼ଲାଇନ୍ ସେୟାର କରିଛନ୍ତି। କାରଣ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସ୍କ୍ରିନିଂ ଟ୍ରେନିଂଠୁ ଆରମ୍ଭ କରି ଇନଷ୍ଟିଚ୍ୟୁଟ୍ ଅଫ୍ ଉଚ୍ଚଶିକ୍ଷା ପ୍ରତିଷ୍ଠାନ ପାଇଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ବା SOP ଜାରି କରାଯାଇଛି, ଯାହାଦ୍ୱାରା 21 ସେପ୍ଟେମ୍ବରରେ ସମସ୍ତ ଆନୁଷ୍ଠାନିକ ଭାବେ ସ୍କୁଲର ଲ୍ୟାବ୍ ଖୋଲିବାକୁ ମଧ୍ୟ ଅନୁମତି ଦିଆଯାଇଛି। ଦୀର୍ଘଦିନ ପରେ ମହାମାରୀ କରୋନା କବଳରେ ଦେଶ ଥିଲାବେଳେ ଆସନ୍ତା 21ରୁ 9ରୁ 12 ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ପ୍ରଥମେ ସ୍କୁଲ କଲେଜ ଖୋଲିବ, ପରେ ପରେ ତା'ର ପରିସ୍ଥିତିକୁ ଅନୁଧ୍ୟାନ କରି ସମସ୍ତ ସ୍କୁଲ କଲେଜ ଖୋଲିବ ବୋଲି ଅପଡେଟ୍ ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗରେ ନିଯୁକ୍ତି ସୁଯୋଗ 25 ସେପ୍ଟେମ୍ବର ପୂର୍ବରୁ କରନ୍ତୁ ଆବେଦନ। ସୂଚନା ଅନୁସାରେ ଯଦି ଆପଣ ଜବ୍ କରିବାକୁ ଚାହୁଁଛନ୍ତି, ଓଡ଼ିଶା ପଞ୍ଚାୟତିରାଜ ପାନୀୟ ଜଳ ବିଭାଗ ଅଧୀନରେ ବର୍ତ୍ତମାନ ସୁଦ୍ଧା ଇଞ୍ଜିନିୟରିଂ ସେବାରେ
ଆସିଷ୍ଟାଣ୍ଟ ପଦବୀରେ ବିଜ୍ଞପ୍ତି ପ୍ରକାଶ ପାଇଛି। କାରଣ ପଦବୀ ସଂଖ୍ୟା 210 ଥିବାବେଳେ ଆବେଦନର ଶେଷ ତାରିଖ 25 ସେପ୍ଟେମ୍ବର 2020, ବୟସ ସୀମା 21-32 ବର୍ଷ ହୋଇଥିବା ଦରକାର। ଆବେଦନ ଫି 500 ଟଙ୍କା ଦେବାକୁ ପଡ଼ିବ। ଶିକ୍ଷାଗତ ଯୋଗ୍ୟତା ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଯେକୌଣସି ଅନୁଷ୍ଠାନ କିମ୍ବା ବିଶ୍ୱବିଦ୍ୟାଳୟରୁ ଇଞ୍ଜିନିୟରିଂ ଡିଗ୍ରୀ ହାସଲ କରିଥିବା ଦରକାର, ଯାହାଦ୍ୱାରା ଆପଣ ଏଥି ଆବେଦନ କରି ଜବ୍ଟି ପାଇପାରିବେ। ଆଜିର ପରବର୍ତ୍ତୀ ଖବର ଏଣିକି କୋଭିଡ୍ ଚିକିତ୍ସା ପାଇଁ ସଂରକ୍ଷିତ ରହିବ ଘରୋଇ ହସ୍ପିଟାଲର 50% ବେଡ୍। ସୂଚନା ଅନୁସାରେ ରାଜ୍ୟରେ କରୋନା ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ରାଜ୍ୟ ସରକାର 5 ମହାନଗରରେ ଥିବା ଘରୋଇ ହସ୍ପିଟାଲଗୁଡ଼ିକ ଉପରେ ନଜର ପକାଇଛନ୍ତି। 30 ଅଧିକ ବେଡ୍ ସୁବିଧା ଥିବା ଘରୋଇ ହସ୍ପିଟାଲରେ ଏଣିକି ନିଜର ସର୍ବନିମ୍ନ 50% ଜେନେରାଲ ବେଡ୍, 80% ଆଇସିୟୁ ବେଡ୍ କରୋନା ସଂକ୍ରମିତ ରୋଗୀଙ୍କ ପାଇଁ ସଂରକ୍ଷିତ ରଖିବାକୁ ବାଧ୍ୟ କରାଯାଇଛି। ପରବର୍ତ୍ତୀ ଖବର ହରିବଂଶ ହେଲେ ରାଜ୍ୟସଭା ଉପାଧ୍ୟକ୍ଷ। ସୂଚନା ଅନୁସାରେ ବିଜେଡ଼ିର ଭୋଟରେ ରାଜ୍ୟସଭା ଉପାଧ୍ୟକ୍ଷ ହେଲେ ଜେଡିୟୁ ସାଂସଦ ହରିବଂଶ ନାରାୟଣ ସିଂ। ସେ ବାଚନିକା ଭୋଟରେ ରାଜ୍ୟସଭା ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ଏନେଇ ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ ସୂଚନା ଦେଇଛନ୍ତି। ତାଙ୍କ ବିରୋଧରେ ମନୋଜ ଝା ପ୍ରାର୍ଥୀ ହୋଇଥିଲେ, ତାଙ୍କୁ ହରାଇ ଲଗାତାର ଦ୍ୱିତୀୟ ଥର ପାଇଁ ରାଜ୍ୟସଭା ଉପାଧ୍ୟକ୍ଷ ହୋଇଛନ୍ତି NDA ପ୍ରାର୍ଥୀ ହରିବଂଶ। ଆଜିର ପରବର୍ତ୍ତୀ ଖବର 68 ବର୍ଷ ଇତିହାସରେ ପ୍ରଥମ ସଂସଦରେ ପ୍ରଥମ ଥର ଦେଖିବାକୁ ମିଳିଛି 13 ପରିବର୍ତ୍ତନ। ସୂଚନା ଅନୁସାରେ ଦେଶରେ ଚାଲିଛି ମହାମାରୀ କରୋନା। କରୋନା କବଳରେ ଦେଶ କବଳିତ ଥିବାବେଳେ ଏପଟେ ଦୀର୍ଘଦିନ ପରେ ପ୍ରଥମ ଥର ପାଇଁ ବସିଛି ରାଜ୍ୟସଭାରେ ମୌସୁମୀ ଅଧିବେଶନ। ଏଥର କିଛି ପରିବର୍ତ୍ତନ କରାଯାଇଛି। ପ୍ରଥମେ କରୋନା ମହାମାରୀକୁ ଦୃଷ୍ଟିରେ ରଖି କେବଳ 50% ସଦସ୍ୟ ଅଧିବେଶନରେ ରହିଛନ୍ତି। ସମସ୍ତ ସାଂସଦଙ୍କ COVID-19 ପରୀକ୍ଷା କରାଯାଇଛି। ଯେଉଁ ସଦସ୍ୟଙ୍କ ରିପୋର୍ଟ ନେଗେଟିଭ୍ ଆସିଛି ସେମାନଙ୍କୁ ସଂସଦ ଭିତରକୁ ଯିବାକୁ ଅନୁମତି ମିଳିଛି। ଫଳରେ ବହୁତ କରୋନା ପଜିଟିଭ୍ ସାଂସଦ ବାହାରିଛନ୍ତି, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ସଂସଦ ଭିତରେ ରଖାଯାଇନାହିଁ। ଆଜିର ପରବର୍ତ୍ତୀ ଖବର ପୁଣି ନବୀନଙ୍କ ସ୍ୱଚ୍ଛ ଭାବ ନୀତି। ବିଜେପି ରାଜ୍ୟ ସଭାପତିଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି କରୋନା ସଂକ୍ରମିତ ହୋଇ ଏମ୍ସରେ ଭର୍ତ୍ତି ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ତାଙ୍କ ସହିତ କଥା ହୋଇ ତାଙ୍କର ଆରୋଗ୍ୟ କରିଛନ୍ତି। ଫଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ପୁଣି ଥରେ ଦେଖାଦେଇଛି। ଆଜିର ପରବର୍ତ୍ତୀ ଖବର ରାଷ୍ଟ୍ରପତି ପଦରୁ ଇସ୍ତଫା ଦେବେ ସି ଜିନ୍ପିଙ୍ଗ। କରୋନା ସଂକ୍ରମଣ ରୋକିବାରେ ବିଫଳ ହେବାରୁ ନେଇପାରନ୍ତି ଏଭଳି ନିଷ୍ପତ୍ତି ଚୀନର ରାଷ୍ଟ୍ରପତି। ସୂଚନା ଅନୁସାରେ କରୋନା ଭାଇରସ ପାଇଁ ନିଜକୁ ଦାୟୀ କରୁଛନ୍ତି ଚୀନ ରାଷ୍ଟ୍ରପତି ସି ଜିନ୍ପିଙ୍ଗ। ଏଥିପାଇଁ ସେ ନିଜ ଆସନ ପାଇଁ ମଧ୍ୟ ତ୍ୟାଗ କରିବା କଥା ଚିନ୍ତା କରିଛନ୍ତି। କରୋନା ସଂକ୍ରମଣ ପରିଚାଳନାରେ ତ୍ରୁଟି ପାଇଁ ନିଜକୁ ଦାୟୀ କରି ଚୀନ ରାଷ୍ଟ୍ରପତି ସି ଜିନ୍ପିଙ୍ଗ ନିଜ ପଦରୁ ଇସ୍ତଫା ଦେଇପାରନ୍ତି। ସେ ଆସନ୍ତା ନଭେମ୍ବର ମାସରେ ନିଜ ପଦ ତ୍ୟାଗ କରିପାରନ୍ତି ବୋଲି ବ୍ରିଟେନର ଜଣେ ପ୍ରମୁଖ ପ୍ରତିରକ୍ଷା ବିଶେଷଜ୍ଞ ବର୍ତ୍ତମାନ ସୁଦ୍ଧା ଆକଳନ କରିଛନ୍ତି। ଆଜିର ପରବର୍ତ୍ତୀ ଖବର ପୁଣି ଦୁର୍ନୀତି। ମନରେଗାରେ ଶ୍ରମିକ ବଦଳରେ ମେସିନ୍ କରୁଛି କାମ, ଏପଟେ ଘରେ ବସିଛନ୍ତି ପ୍ରବାସୀ ଶ୍ରମିକ। ସୂଚନା ଅନୁସାରେ କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକର ମନରେଗା କାର୍ଯ୍ୟରେ ମହାଦୁର୍ନୀତି। ଏବେ ମନରେଗା ନୁହେଁ ତ ମନ ଇଚ୍ଛା ଯୋଜନା ବୋଲି ଅଭିଯୋଗ କରିଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି କୋରାପୁଟ ଜିଲ୍ଲାରେ। କାରଣ କୋରାପୁଟ ଜିଲ୍ଲାରେ ମନରେଗା କାମରେ ବର୍ତ୍ତମାନ ଶ୍ରମିକ କାମ ନକରି ମେସିନ୍ କାମ କରିବାର ଅଭିଯୋଗ ହେଉଛି। ଏପଟେ ରାଜ୍ୟ ସରକାର ମନରେଗା ଯୋଜନାରେ ଲକ୍ଷ ଲକ୍ଷ ଶ୍ରମିକକୁ କାମ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏପଟେ ମନରେଗାରେ ବର୍ତ୍ତମାନ ସୁଦ୍ଧା ମହାଦୁର୍ନୀତି। ଶ୍ରମିକ ବଦଳରେ ମେସିନ୍ କରୁଛି ସବୁକିଛି କାମ। ଆଜିର ପରବର୍ତ୍ତୀ ଖବର ଆଶୀର୍ବାଦ ବେହେରାକୁ କ୍ଲିନ୍ ଚିଟ୍। ସୂଚନା ଅନୁସାରେ କଟକ ବାରବାଟୀ ପ୍ୟାଲେସ୍ ମାମଲାରେ ଆଶୀର୍ବାଦ ବେହେରାକୁ କ୍ଲିନ୍ ଚିଟ୍ ମିଳିଛି। ଓଡ଼ିଶା ଅଲମ୍ପିକ୍ ଆସୋସିଏସନର ପୂର୍ବତନ ସାଂସଦ ହେଉଛନ୍ତି ଆଶୀର୍ବାଦ ବେହେରା। ସୁପ୍ରିମକୋର୍ଟରେ ଚାଲିଥିବା ମାମଲାରେ CBI ଫାଇନାଲ ଫର୍ମ ଦାଖଲ ହୋଇଛି। ମାମଲାରେ କୌଣସି ବିଚାରଯୋଗ୍ୟ ତଥ୍ୟ ରିପୋର୍ଟ ନଥିବାରୁ ଆଶୀର୍ବାଦ ବେହେରାକୁ କ୍ଲିନ୍ ଚିଟ୍ ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର ମୁମ୍ବାଇ ଛାଡ଼ିଲେ କଙ୍ଗନା ରାଣାୱତ। ସୂଚନା ଅନୁସାରେ ଶେଷରେ ମୁମ୍ବାଇ ଛାଡ଼ିଲେ ବଲିଉଡ଼ର କଣ୍ଟ୍ରୋଭର୍ସି କୁଇନ୍
କଙ୍ଗନା ରାଣୱତ ମନ ଦୁଃଖରେ ଆଜି ସେ ନିଜ ହୋମ୍ ଟାଉନ୍ ମନାଲିକୁ ଫେରିଛନ୍ତି। ଚିର ପରବର୍ତ୍ତୀ ଖବର, ସିଞ୍ଜୋ ଆବେଙ୍କ ସ୍ଥାନରେ ଜାପାନର ପ୍ରଧାନମନ୍ତ୍ରୀ ହେବେ ୟୋଶିହିଡେ ସୁଗୋ। ସୂଚନା ଅନୁସାରେ ସୋମବାର ଦିନ ୟୋଶିହିଡେ ସୁଗୋ ଜାପାନର ଶାସକ ଦଳର ନୂତନ ମୁଖ୍ୟ ଭାବେ ନିର୍ବାଚିତ ହୋଇଛନ୍ତି। ସିଞ୍ଜୋ ଆବେଙ୍କ ସ୍ଥାନରେ ସେ ଜାପାନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବେ। ଚିର ପରବର୍ତ୍ତୀ ଖବର, ଏୟାରଟେଲ୍ ଆଣିଲା ନୂଆ ପ୍ଲାନ୍, ପ୍ରତିଦିନ 3 GB ଡାଟା ସହିତ ପୁରା ଗୋଟେ ବର୍ଷ ପାଇବେ ଲାଭ। ଜାଣନ୍ତୁ କ'ଣ ରହିଛି ଅଫର୍। ସୂଚନା ଅନୁସାରେ ଏୟାରଟେଲ୍ ନିଜର ଗ୍ରାହକଙ୍କ ପାଇଁ ନୂଆ ଫାଷ୍ଟ ରିଚାର୍ଜ ପ୍ଲାନ୍ ଲଞ୍ଚ କରିଛି। ଗ୍ରାହକଙ୍କୁ ଜଣାଇବାକୁ ଚାହୁଁଛି, ଏହି ପ୍ଲାନ୍ର ରେଟ୍ 499 ଟଙ୍କା ରହିଛି। ଏଥିରେ ଆପଣଙ୍କୁ ଏକ ବର୍ଷ ପାଇଁ ଡିଜ୍ନି ହଟ୍ଷ୍ଟାର୍ VIP ସବସ୍କ୍ରିପ୍ସନ୍ ମଧ୍ୟ ଦିଆଯାଇଛି। ଏହି ପ୍ଲାନ୍ର ଭ୍ୟାଲିଡ଼ିଟି 28 ଦିନ ରହିବ। ଏଥିସହିତ ଏହି ପ୍ଲାନ୍ରେ ଆପଣଙ୍କର ସମସ୍ତ ନେଟୱାର୍କକୁ ଅନଲିମିଟେଡ଼୍ କଲିଂ ସହିତ ପ୍ରତିଦିନ 3 GB ଡାଟା, 100 SMS ମିଳିପାରିବ। ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ମତାମତ ନିଶ୍ଚୟ ଦେବେ। ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର୍ କରନ୍ତୁ, ସମସ୍ତେ ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ।